ଗୋଟିଏ କୁକୁର ଜଣଙ୍କ ଘରୁ ଖଣ୍ଡିଏ ମାଂସ ନେଇ ପଳେଇଲା। ସେ ଗାଁ ଆଡ଼କୁ ପଡ଼ିଥିବା ରାସ୍ତାରେ ଚାଲିଥାଏ। ଆରାମରେ ଲାଞ୍ଜଟିକୁ ହଲାଇ ହଲାଇ ଗୀତ ଗାଇ ଗାଇ ବାଟ ଚାଲୁଥାଏ। ସେହି ବାଟରେ ଝରଣାଟିଏ ପଡ଼ିଲା। କିନ୍ତୁ ଝରଣା ପାରି ହେବାକୁ କୌଣସି ରାସ୍ତା ନଥାଏ। ସେଥିପାଇଁ ଲୋକେ ଝରଣା ପାରି ହେବା ପାଇଁ କାଠର ପୋଲଟିଏ କରିଥାନ୍ତି। କୁକୁରଟି ପୋଲ ଉପର ଦେଇ ଝରଣା ପାରି ହେବାକୁ ଲାଗିଲା। ଏପଟେ ମୁଣ୍ଡ ଉପରେ ଖରା। ବହୁତ କଷ୍ଟରେ ସେ ତା ଘରକୁ ଯାଉଥାଏ। ମୁଣ୍ଡ ଉପରେ ଖରା ଥିବାରୁ ତାର ଛାଇ ଝରଣା ପାଣିରେ ପଡୁଥାଏ। କିଛି ସମୟ ପରେ ସେ ପାଣିରେ ନିଜ ଛାଇକୁ ଦେଖି ଆଉ ଗୋଟିଏ କୁକୁର ବୋଲି ଭାବିଲା। ଛାଇ କୁକୁରର ପାଟିରେ ଖଣ୍ଡେ ମାଂସ ଲଗା ହାଡ଼ ଥିବା ପରି ସେ ଦେଖିଲା। ତାକୁ ଦେଖି କୁକୁରର ଲୋଭ ଆସିଗଲା। ସେ ଆଉ ଗୋଟିଏ ମାଂସ ଲଗା ହାଡ଼ କିପରି ପାଇବ ବୋଲି ଭାବିଲା। ଏହାପରେ ହଠାତ୍ ସେ ଭୋ ଭୋ କହି ଛାଇ ଆଡ଼କୁ ଭୁକିବାକୁ ଲାଗିଲା। ସେ ଭୁଲି ଯାଇଥିଲା ଯେ ତା ପାଟିରେ ଗୋଟିଏ ମାଂସ ଲଗା ହାଡ଼ ଅଛି। ହଠାତ୍ ପାଟିରୁ ମାଂସ ଖଣ୍ଡକ ପାଣିରେ ଖସି ପଡ଼ିଲା। ଫଳରେ ତାହା ପାଣି ସୁଅରେ ଭାସିଗଲା। ଲୋଭୀ କୁକୁର ଛାଇ ମାଂସ ଲୋଭରେ ଅସଲ ମାଂସକୁ ମଧ୍ୟ ହରାଇଲା।